କ'ଣ ଅଦ୍ଭୁତ କଥା, ଏ ବର୍ତ୍ତମାନ ତ ପ୍ରଶାସନ ବୋଲି ଯାହା କୁହାଯାଉଛି ସେ ତ କୌଣସି MLA ମନ୍ତ୍ରୀଙ୍କଠାରୁ ଅଧିକ ଶକ୍ତିଶାଳୀ। ଏଇ ଯେଉଁ ପ୍ରଶାସନ ବୋଲି ଆମେ ଯାହା କହୁଛେ, BDOଟା MLAଟା ଅପେକ୍ଷା BDOଟା ପାୱାରଫୁଲ, ମନ୍ତ୍ରୀ ଅପେକ୍ଷା ତା'ର ସେକ୍ରେଟେରୀ ପାୱାରଫୁଲ, ଏବଂ ସେମାନେ ଯାହା ଶାସନ କରୁଛନ୍ତି, ଗୋଟାଏ ପାଣ୍ଡିଆନ ଘୋଷଣା କଲା ଯେ ସାମ୍ବାଦିକମାନେ ପ୍ରବେଶ କରିପାରିବେ ନାହିଁ ସେକ୍ରେଟେରୀ ଭିତରେ, ହେଇଗଲା। ବର୍ତ୍ତମାନ ଚାରିଆଡ଼େ ସାରା ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ ଘଟୁଛି ଓଡ଼ିଶାରେ, ତା ବିରୁଦ୍ଧରେ ସାମ୍ବାଦିକମାନେ ପ୍ରତିବାଦ ଜଣାଉଛନ୍ତି। ଭୁବନେଶ୍ୱରରେ ସାମ୍ବାଦିକ ଏମାନେ ମଧ୍ୟ ପ୍ରସନ୍ନ ମହାନ୍ତିଙ୍କର ଇଏ ଆସୋସିଏସନ୍ ବା ସମସ୍ତ କରୁଛନ୍ତି, ତା କଲେ ମଧ୍ୟ ଦିନକୁ ଦିନଟା ବଢ଼ି ବଢ଼ି ଯାଉଛି। ଏକ ଦୁର୍ଭାଗ୍ୟଜନକ ସ୍ଥିତି ଆସୁଛି, ଏକ ଗଣତନ୍ତ୍ର ପ୍ରତି ବିପଦ ଦିନକୁ ଦିନ ଘନେଇବାରେ ଲାଗିଛି। ଏଥିରୁ ଉଦ୍ଧାର କରିବା ପାଇଁ ସବୁ ରାଜନୈତିକ ଦଳମାନଙ୍କର ମଧ୍ୟ ସାମ୍ବାଦିକମାନଙ୍କ ସହିତ ତା ସମ୍ବେଦନା ଜଣାଇବା ବର୍ତ୍ତମାନ ଦରକାର ପଡ଼ିଲାଣି। BDOଙ୍କୁ ପୋଲିସ ଆଉ BDO ତ ସମାନେ, ଗୋଟାଏ ଭାଇ ଏକାଠି ଅଛନ୍ତି ଗୋଟାଏ ଦଳର, ଆଉ ପୁଣି ଆଦର୍ଶ କ'ଣ କରିବେ? ସେ କାହାକୁ ରହିବେ? ସେ BDO କିଏ ଆଉ ପୋଲିସ କିଏ? ଏ ସବୁ ସେ ଗୋଟାଏ ରାଜନୈତିକ ଦଳ, ଗୋଟାଏ ମାନେ ପ୍ରଶାସନ ତା ଅଣ୍ଡରରେ କାମ କରୁଛନ୍ତି। ଏଣୁ ଦୁର୍ଭାଗ୍ୟଜନକ ସ୍ଥିତି ଏମାନଙ୍କ ଉପରେ, ମାନେ ମୁଁ କହିବା ଉଚିତ ନୁହେଁ, କିନ୍ତୁ ଆଙ୍କ ଉପରେ ଜନତାର ଆକ୍ରୋଶ ଗୋଟାଏ ସମୟରେ ଖୁବ୍ ଶୀଘ୍ର ଆଙ୍କରୁ ଦେବ ଜବାବ ଦେବ, ଆଉ ସାମ୍ବାଦିକ ବନ୍ଧୁମାନେ ସେତେବେଳେ ସହଯୋଗ ଦେବେ। ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନଙ୍କ ଉପରେ ଯଦି ଆମେ କହିବା ଯେ ଆମେ ଯାହା କହୁଛୁ ସେୟା ବାହାରିବ, ସେ ଲେଖନ୍ତୁ ଆମ କଥାକୁ ଲେଖନ୍ତୁ, ଅତ୍ୟନ୍ତ କଦର୍ଯ୍ୟ କଥା, ନିନ୍ଦନୀୟ ଘଟଣା। ସାମ୍ବାଦିକମାନଙ୍କୁ ସ୍ୱାଧୀନ ଭାବେ କାମ କରିବା ପାଇଁ ସୁଯୋଗ ଦେବା ଉଚିତ। ତାଙ୍କ ପ୍ରତି ବଳ ପ୍ରୟୋଗ କରିବା, ଖରାପ ବ୍ୟବହାର କରିବା, ମାଡ଼ ମାରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତାଙ୍କ ବିରୁଦ୍ଧରେ ସବୁବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ, ମୁଁ ବ୍ୟକ୍ତିଗତ ଭାବେ ଦାବି କରୁଛି।